आवश्यक नहीं। आवश्यक अच्छी एथि जे से मो बड़ भाई मो बापा समान मो बड़ भाई को असम्मानित कले मु निया रे निया और सही निया रे जई पुरी पाउस दे तमरो ई बड़ भाई ଆଉ ସୁଚୁ ଥାଉ ନିଜ ଲୋକ ଯଦି ଭଗାରି ସାଜିବ ମୁଁ କାହାକୁ କହିବି ମୋ ଦୁଃଖ କାହାଣୀ ସବୁ ମୋ ଭାଗ୍ୟରେ ସୂର୍ଯ୍ୟ ସବୁ ମୋ ଭାଗ୍ୟ ସେଇଥି ପାଇଁ କହୁଛି ଭାଗ୍ୟକୁ ଆଦରି ଚୁପ୍ ରହି ଯାଅ ମତେ ଆଜି ହାତରେ ମାରିଛି ଦରକାର ପଡ଼ିଲେ ଜୁତାରେ ମାରିବି ଭାଇନା ଶେଷରେ ମା ସମାନ ଭାଉଜ ଉପରକୁ ହାତ ଉଠାଉଛ कौन कहलो भाई माँ माँ हिंदू देशर नारी जो सीता सावित्री अनुसाई जन्म से देशर नारी हो तमें स्वामी ऊपर को हाथ उठे पाइल कौन नाम माँ ସୂର୍ଯ୍ୟ आलू सत्य कई परियो वर्ग तमे को प्रकार मां कौशल्या मां ना जशोदा मां ना कुंती ना गांधारी वो वर्ग तमे को प्रकार मां ଉଦାହରଣ ଦେଇ ମୋତେ ଇଙ୍ଗିତ କରିବାକୁ ଚେଷ୍ଟା କରିନି ସୂର୍ଯ୍ୟ मां मां डाकिले सिंहरण खेली जाए माटी आकाश जाए मां थाया मो चेतना रे मां थाया मो अवचेतना रे मां थाया मो शरीर रे बहुतुवा प्रत्येक रक्त बिंदु रे से होची मां ସୂର୍ଯ୍ୟ जे मां ଆମକୁ 10 ମାସ 10 ଦିନ ଗର୍ଭ ଧରି ନାଳନ ପାଳନ କରେ ଆମକୁ ଟିକେ ଜର ହେଲା ମୋ ମୁଣ୍ଡରେ ଅଦା କନା ଦେଇ ରାତି ରାତି ଚେଇଁ ବସେ ଆମକୁ ଛୋଟରୁ ବଡ଼ କରି ମଣିଷ କରିବା ପାଇଁ ପର ଘରେ ଅଇଁଠା ବାସନ ମାଜେ ସେ ହେଉଛି ମା ହେଲେ ଭାଇ ମୁଁ ବୁଝିପାରିବି ଭାଉଜ କୋଉ ପ୍ରକାର ମା ମତେ ଲାଗୁଛି ଏ କଥା ତୁ ଅପର ଯୁଗର